ଗୋଟିଏ ସେକେଣ୍ଡ ପାଇଁ ଆଖି ବନ୍ଦ କର ଏବଂ ଭାବ, ଆଜି ରାତିରେ ତୁମେ ଶୋଇଛ। କାଲି ଉଠିବା ପରେ ତୁମ ଜୀବନର ଏକ ବଡ଼ ସମସ୍ୟା, ପାଠପଢ଼ା, ଜବ୍, ବ୍ୟବସାୟ, ଇନକମ୍ କିମ୍ବା କୌଣସି ସ୍ୱପ୍ନ ଯାହା ବାରମ୍ବାର ଭାଙ୍ଗି ଯାଉଛି, ସେଇଟା ହଠାତ୍ ସମାଧାନ ହୋଇଯାଏ। ପାଠ ଭଲ ହୋଇଯାଏ, ଅଧିକ ମାର୍କ ଆସିଯାଏ, ଜବ୍ ମିଳିଯାଏ, ଅଧିକ ଇନକମ୍ ହୁଏ, ବ୍ୟବସାୟ ଗ୍ରୋ କରେ। କେମିତି ଲାଗେ? କିଛି ମ୍ୟାଜିକ୍ ହେଲା ପରି ଲାଗେ, ଠିକ୍ ନା? କିନ୍ତୁ ଯଦି ମୁଁ କହେ ଏଇ ମ୍ୟାଜିକ୍ ତୁମ ବାହାରେ ନୁହେଁ, ତୁମ ଭିତରେ ଅଛି, ତୁମ ମନର ସେଇ ଗୁପ୍ତ ସ୍ଥାନରେ ଯାହାକୁ ତୁମେ କେବେ ସିରିୟସର ସହ ନେଇନାହ, ସେଇ ସବକନସିୟସ୍ ମାଇଣ୍ଡ। ଏହା କୌଣସି ଚମତ୍କାର ନୁହେଁ, କୌଣସି ଟ୍ରିକ୍ ନୁହେଁ। ଏହା ହେଉଛି ସେଇ ଶକ୍ତି ଯାହା ତୁମ ଜୀବନ ପରିବର୍ତ୍ତନ କରିପାରେ। ଏବଂ ଏହି ଶକ୍ତିକୁ ସବୁଠାରୁ ସୁନ୍ଦର ଭାବେ ବର୍ଣ୍ଣନା କରିଛନ୍ତି ଡକ୍ଟର ଜୋସେଫ ମର୍ଫି ନିଜର ବିଶ୍ୱ ପ୍ରସିଦ୍ଧ ପୁସ୍ତକ the power of your subconscious ମାଇଣ୍ଡରେ। ଆଜିର ପୋଡ଼କାଷ୍ଟ ତୁମ ମନର ସେଇ ଦୁନିଆର ଦ୍ୱାର ଖୋଲିବ ଯେଉଁଠାରେ ତୁମ ଭାବନା, ବିଶ୍ୱାସ ଓ ସ୍ୱପ୍ନ ତୁମ ସଫଳତାରେ ପରିଣତ ହୋଇଯାଏ। ତେଣୁ ପ୍ରସ୍ତୁତ ହୋଇଯାଆନ୍ତୁ, କାରଣ ଆଜିର ଏହି ଏପିସୋଡ଼ ତୁମ ଭାବନା, ତୁମ ଦିଶା ଏବଂ ସମ୍ଭବତଃ ତୁମର ସମଗ୍ର ଜୀବନକୁ ପରିବର୍ତ୍ତନ କରିଦେବ। ପ୍ରଥମେ ଆମେ ଜାଣିବା ସବକନସିୟସ୍ ମାଇଣ୍ଡ କ'ଣ। ଏହାପରେ ମୁଁ କହିବି ସବକନସିୟସ୍ ମାଇଣ୍ଡକୁ ବ୍ୟବହାର କରି କିପରି ତୁମେ ସଫଳ ହୋଇପାରିବ। ତୁମେ ଶୋଇଯାଅ, କିନ୍ତୁ ହାର୍ଟ ଧକ୍ ଧକ୍ କରୁଥାଏ, ବ୍ଲଡ଼ ସାର୍କୁଲେସନ୍ ହେଉଥାଏ, ଶ୍ୱାସକ୍ରିୟା ଚାଲିଥାଏ, ମନ ସ୍ୱପ୍ନ ଦେଖୁଥାଏ। କିଏ ଏସବୁ କରେ? ସବକନସିୟସ୍ ମାଇଣ୍ଡ। ଦୁଇ ପ୍ରକାର ମାଇଣ୍ଡ ଆମର କାମ କରେ, ଚେତନ ମନ କନସିୟସ୍ ମାଇଣ୍ଡ, ଅଚେତନ ମନ ସବକନସିୟସ୍ ମାଇଣ୍ଡ। ଚେତନ ମନ ହେଉଛି ତୁମର ସକ୍ରିୟ ଚିନ୍ତା। ଯେତେବେଳେ ତୁମେ ଏକ ନୂଆ ମୋବାଇଲ ଫୋନ୍ କିଣିବା ବିଷୟରେ ଚିନ୍ତା କର, ତା'ର ଫିଚର, ଦାମ, ରିଭ୍ୟୁ ପଢ଼, ଏସବୁ ତୁମ ଚେତନ ମନର କାମ। ଅଚେତନ ମନ ହେଉଛି ତୁମର ଅଟୋ ପାଇଲଟ୍। ଯେତେବେଳେ ତୁମେ ସାଇକେଲ ଚଲାଅ, ବାଇକ୍ ଚଲାଅ, ତୁମେ ଭାବ ନାହିଁ କେମିତି ସନ୍ତୁଳନ ରଖିବ, ଏହା ସ୍ୱୟଂଚାଳିତ ଭାବରେ ହୋଇଯାଏ। ଏହା ହେଉଛି ତୁମର ଅଚେତନ ମନର କାମ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଚେତନ ମନ ପଚାରେ କାହିଁକି, ଯୁକ୍ତି ଖୋଜେ। ଅଚେତନ ମନ ପଚାରେ କିଏ, ଆଦେଶ ପାଳନ କରେ। ଯେତେବେଳେ ତୁମେ ନିଜକୁ କୁହ ମୁଁ ଏହା କରିପାରିବି ନାହିଁ, ତୁମ ଚେତନ ମନ ଏହାକୁ ଏକ ଚିନ୍ତା ଭାବରେ ଗ୍ରହଣ କରେ, କିନ୍ତୁ ତୁମ ଅଚେତନ ମନ ଏହାକୁ ଏକ ଆଦେଶ ଭାବରେ ଗ୍ରହଣ କରେ ଏବଂ ତୁମକୁ ସେଇ ଦିଗରେ ନେଇଯାଏ। କନସିୟସ୍ ମାଇଣ୍ଡ ଭାବେ, ସବକନସିୟସ୍ ମାଇଣ୍ଡ ନିଷ୍ପତ୍ତି ନିଏ। ତୁମ ସବକନସିୟସ୍ ମାଇଣ୍ଡ ଏକ ମ୍ୟାଗ୍ନେଟ୍। ତୁମେ ଯାହା ଭାବିବ ତାହା ଆକର୍ଷିତ କରିବ। ଡର ଭାବିଲେ ଡର ଆସିବ, ସଫଳତା ଭାବିଲେ ସୁଯୋଗ ଆସିବ। ଡକ୍ଟର ମର୍ଫି ଆମକୁ ଏକ ପ୍ରକାର ରୋଡ଼ ମ୍ୟାପ୍ ଦେଇଛନ୍ତି ଏବଂ ମୁଁ ତୁମ ସହିତ ତିନୋଟି ସରଳ କିନ୍ତୁ ଅତ୍ୟନ୍ତ ପ୍ରଭାବଶାଳୀ ଉପାୟ କହିବାକୁ ଯାଉଛି, ଯାହା ତୁମେ ଆଜିଠୁ ଆରମ୍ଭ କରିପାରିବ ଏବଂ ଜୀବନରେ ସଫଳ ହୋଇପାରିବ। ଉପାୟ 1, ମାନସିକ ଚଳଚ୍ଚିତ୍ର। ଏହା କେମିତି କରିବ? ତୁମର ଅଚେତନ ମନ ଭାବନା ଏବଂ ଛବିକୁ ବହୁତ ଭଲ ପାଏ। ରାତିରେ ଶୋଇବା ପୂର୍ବରୁ ତୁମର ଆଖି ବନ୍ଦ କର। ଏବେ ତୁମର ଲକ୍ଷ୍ୟକୁ ଏକ ଚଳଚ୍ଚିତ୍ର ଭାବରେ ଦେଖ। ତୁମର ଲକ୍ଷ୍ୟ ଯଦି ଚାକିରି ପାଇବା, ତାହେଲେ କେବଳ ମୁଁ ଚାକିରି ଚାହୁଁଛି ସେ କଥା ଭାବ ନାହିଁ, ଭିଜୁଆଲାଇଜ୍ କର। ନିଜକୁ ଆତ୍ମବିଶ୍ୱାସର ସହିତ ଅଫିସ ଭିତରକୁ ଯାଉଥିବା ଦେଖ। ନିଜ ହାତ ସେଇ ନୂତନ ଲ୍ୟାପଟପ୍ ଉପରେ ଟାଇପ୍ କରୁଥିବା ଦେଖ। ନୂତନ ବସ୍ ସହ ହ୍ୟାଣ୍ଡସେକ୍ କରୁଥିବା ଅନୁଭବ କର। ବନ୍ଧୁମାନଙ୍କୁ ଅଭିନନ୍ଦନ ଜଣାଉଥିବା ଶୁଣ। ଯଦି ତୁମର ଲକ୍ଷ୍ୟ ଏକ ବଡ଼ ପରୀକ୍ଷାରେ ସଫଳ ହେବା, ତାହେଲେ କେବଳ ନମ୍ବର ଦେଖିବା ବିଷୟରେ ଭାବିବା ନୁହେଁ, ସଫଳତାର ଅନୁଭୂତିକୁ ଅନୁଭବ କର। କାଗଜ ଉପରେ ଲେଖୁଥିବା ତୁମର ହାତର ଅନୁଭୂତି, ଆତ୍ମବିଶ୍ୱାସର ଭାବନା, ଶେଷ ହେବା ପରେ ହୃଦୟର ଶାନ୍ତିକୁ ଅନୁଭବ କର। ତୁମର ବନ୍ଧୁ ତୁମକୁ ଅଭିନନ୍ଦନ ଜଣାଉଥିବାର ଶବ୍ଦ ଶୁଣ। ଏହି ମାନସିକ ଅଭ୍ୟାସ ତୁମର ଅଚେତନ ମନକୁ ଏକ ସ୍ପଷ୍ଟ ବିସ୍ତୃତ ନକ୍ସା ପ୍ରଦାନ କରେ ଏବଂ ଅଚେତନ ମନ କହିବ, ଓହୋ, ମାଲିକ ଏହା ଚାହୁଁଛନ୍ତି, ଚାଲ ଏହାକୁ ସାକାର କରିବା। ଉପାୟ 2, ଆଫର୍ମେସନ୍। ତୁମର ଅଚେତନ ମନ ତୁମର ପ୍ରତ୍ୟେକ କଥା ଶୁଣୁଛି, ତେଣୁ ଏହାକୁ ସରଳ, ବର୍ତ୍ତମାନ ସମୟ ଏବଂ ସକାରାତ୍ମକ ବକ୍ତବ୍ୟ ସହିତ ପୋଷଣ କର। ମୁଁ ଚିନ୍ତିତ ହେବା ବନ୍ଦ କରିଦେବି ପରିବର୍ତ୍ତେ କୁହ, ମୁଁ ଶାନ୍ତ, ଆତ୍ମବିଶ୍ୱାସୀ ଏବଂ ନିୟନ୍ତ୍ରଣରେ ଅଛି। ଆଶା କରୁଛି ମୁଁ ପ୍ରେଜେଣ୍ଟେସନ୍ ଖରାପ କରିବି ନାହିଁ ପରିବର୍ତ୍ତେ କୁହ, ମୋର ପ୍ରେଜେଣ୍ଟେସନ୍ ଶକ୍ତିଶାଳୀ, ଆକର୍ଷଣୀୟ ଏବଂ ଏହା ଏକ ବଡ଼ ସଫଳତା। ସମ୍ପୂର୍ଣ୍ଣ ବିଶ୍ୱାସ ଏବଂ ଭାବନା ସହିତ ଏଗୁଡ଼ିକୁ କୁହ, ଏଗୁଡ଼ିକୁ ଲେଖ। ତୁମର ଅଚେତନ ମନ ଶେଷରେ ଏହାକୁ ଏକ ଆଦେଶ ଭାବରେ ଗ୍ରହଣ କରିବ। ତୁମର ଅଚେତନ ମନ ସର୍ବଦା ଶୁଣୁଛି ଏବଂ ଏହା ତୁମର ନିଜ ସହିତ କଥାବାର୍ତ୍ତା ଉପରେ ବିଶ୍ୱାସ କରେ। ତୁମେ ଯାହା କୁହ ତାହା ଏକ ଆଦେଶ ଭାବରେ ଗ୍ରହଣ କରେ। ଉପାୟ 3, ଛାଡ଼ିଦେବାର କଳା, ବିଶ୍ୱାସର ଚରମ ପରୀକ୍ଷା। ଏହା ହୁଏତ ସବୁଠାରୁ କଷ୍ଟକର କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଏହା ହେଉଛି ବିଶ୍ୱାସର ଚରମ ପରୀକ୍ଷା। ତୁମେ ଜମିରେ ଏକ ବୀଜ ରୋପଣ କଲ। ଏବେ ତୁମେ ପ୍ରତି 2 ଘଣ୍ଟା ପରେ ଏହାକୁ ଖୋଳି ଦେଖିବ କି ଏହା ବଢ଼ିଛି ନା ନାହିଁ? ସମାନ ଭାବରେ ତୁମେ ତୁମର ଅଚେତନ ମନକୁ ଏକ ଦୃଢ଼ ଆଦେଶ ଦେଇସାରିବା ପରେ ଏହାକୁ ଛାଡ଼ିଦେବା ଜରୁରୀ। ଚିନ୍ତା ଏବଂ ସନ୍ଦେହ ହେଉଛି ବିଶ୍ୱାସର ଶତ୍ରୁ। ଯଦି ତୁମ ମନରେ ଆସେ, ଓହୋ, ମୁଁ ଭାବୁଛି ଏହା କାମ କରିବ ନାହିଁ, ତାହେଲେ ଏହା ତୁମର ଅଚେତନ ମନକୁ ଏକ ବିପରୀତ ସନ୍ଦେଶ ପଠାଏ, ଏହାକୁ ଦ୍ୱନ୍ଦ୍ୱରେ ପକାଏ। ତୁମର କାର୍ଯ୍ୟ ହେଉଛି ବୀଜ ବୁଣିବା। ତୁମର ଅଚେତନ ମନର କାର୍ଯ୍ୟ ହେଉଛି ଏହାକୁ ବଢ଼ାଇବା। ତୁମେ ତାହାର କାର୍ଯ୍ୟରେ ହସ୍ତକ୍ଷେପ କର ନାହିଁ। କାମ କର, ନିଷ୍ପତ୍ତି ନିଅ ଏବଂ ତା ଉପରେ ବିଶ୍ୱାସ ରଖି ଛାଡ଼ିଦିଅ ଯେ ବ୍ରହ୍ମାଣ୍ଡ ତୁମ ପକ୍ଷେ କାମ କରୁଛି। ଏହି ଛାଡ଼ିଦେବା ଅବସ୍ଥା ହେଉଛି ସବୁଠାରୁ ଶକ୍ତିଶାଳୀ ଜିନିଷ, କାରଣ ଏହା ପ୍ରକୃତ ବିଶ୍ୱାସ ପ୍ରଦର୍ଶିତ କରେ। ଏହି 3ଟି ଉପାୟ ହେଉଛି ତୁମର ଗୋପନୀୟ ଅସ୍ତ୍ର। ଦେଖ, କୁହ, ଛାଡ଼ିଦିଅ। ଏଗୁଡ଼ିକ ଛୋଟ, କିନ୍ତୁ ଯଦି ତୁମେ ଏଗୁଡ଼ିକୁ ସ୍ଥିରତାର ସହିତ ନିରନ୍ତର ଭାବରେ ପ୍ରୟୋଗ କରିବ, ତୁମ ଚିନ୍ତାଧାରା ବଦଳାଇବ, ତୁମର ବିଶ୍ୱାସ ବଦଳାଇବ ଏବଂ ଶେଷରେ ତୁମର ଜୀବନ ବଦଳାଇବ। ବନ୍ଧୁମାନେ, ତୁମ ଜୀବନକୁ ନା ଭାଗ୍ୟ ନିୟନ୍ତ୍ରଣ କରେ, ନା ମାର୍କସିଟ୍, ନା ପରିବାର, ନା ପରିସ୍ଥିତି। ତୁମ ଜୀବନକୁ ନିୟନ୍ତ୍ରଣ କରେ ତୁମ ଭାବନା, ତୁମ ବିଶ୍ୱାସ ଏବଂ ତୁମ ସବକନସିୟସ୍ ମାଇଣ୍ଡ। ଯଦି ଆଜିଠୁ ସଠିକ୍ ଭାବିବ, ସଠିକ୍ କଥା କହିବା ଆରମ୍ଭ କରିବ, ତେବେ ତୁମ ମଞ୍ଜିଲ ତୁମକୁ ଖୋଜିବାକୁ ଆରମ୍ଭ କରିଦେବ। ମନେ ରଖନ୍ତୁ, ଭାବନା ବଦଳିଲେ ଜୀବନ ବଦଳିଯାଏ।